ସେ ମରିଯା ହିଁ ଭଲ। ଆମେ ବାପା ବାପା ଯଦି ମରିଗଲା ଛୁଆକୁ ପିଇସୀ ମନେ ଆଣିକିରି ମା ଠାରୁ ରଖିଦେଲେ ଭଲ ପାଠ ପଢ଼ିବେ ଭଲ ଶିକ୍ଷିତ ହେବେ ବାଟରେ ଯିବେ ବୋଲିକିରି ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ ସେ ଝିଅ ମରିଯା ହିଁ ଭଲ। ଏବେ ଆହୁରି ଜୀବନ ଧରି କେଉଁଠି ରହିଛି କିନ୍ତୁ ମରିହେଲେ ଭଲ ମାନେ ଏ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା ଗୋଟେ ମାଆରୁ ଛୁଆ ଛଡ଼େଇ ନେଲା ସେ ଝିଅ ରହିବା ଯା ମରିଗଲା ତା ତା ସିଏ ମରିଗଲେ କିଏ ଖୋଜିବା ଯିବନି କିଏ କାନ୍ଦିବାକୁ ଯିବନି। ସେଇଦିନ ମୁଁ ଯାଇଥିଲି ଖୋର୍ଦ୍ଧାରେ କାମ କରିବାକୁ କ୍ୟାଣ୍ଟିନ୍ କାମରେ ମୁଁ ଫେରୁଥିଲି କହିଲେ ମୁଁ କହିଲି କ'ଣ ପାଇଁ କଲ୍ କରୁଛୁ ଏତେ ଇଏରେ ମୋ ଭାଇ କହିଲେ ଚାଲେ ଆଜି ଗୋଟେ କମ୍ପ୍ରମାଇଜ୍ କରିଦେବା ତୋତେ କାଇଁ କଲ୍ କରୁଛୁ ତୁ ତ ଆଉ କଥା ହେଉନୁ ଭାଇ କହିଲେ ଚାଲେ ଆଜି କମ୍ପ୍ରମାଇଜ୍ ମୁଁ କହିଲି ନାଇଁ ଯିବାନି ଭାଇ କହିଲେ ତୁ କାଇଁ ଡରୁଛୁ ମୁଁ ତ ଅଛି ଜଣେ ସାନ ଏଇଟା ମୁଁ କାଇଁ ଡରୁଛୁ ମୁଁ ଅଛି ତ ମୁଁ କହିଲି ନାଇଁ ତୁମେ କିଛି କହିବନି ସେ ଲୁଚେଇଥିଲେ ଅଞ୍ଜନେୟ ହୋଟେଲ୍ ପଛ ମୁଁ ତାଙ୍କ ସହିତ କଥା ହେବି ମୁଁ କହିଲି ଆସିକି କିଛି କହିବି ଯେମିତି ପାଞ୍ଚଟା ଟଙ୍କା ଗୋଟେ ଝିଅ ହେଇଥିଲେ ସିଏ ହଠାତ୍ ଭାରି ଆସିଗଲେ ତୁମେ ସବୁ ଏପଟେ କୁଆଡ଼େ ସବୁ ସବୁ ଆଣ୍ଠ ବସ ଏମିତି କହିଲେ ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ମୋ ଭାଇ କରିଛି ସେମିତି ଝିଅ କହିଛି ତାକୁ ହାଣ ବୋଲି ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।